ଆଜିର ଓଡ଼ିଶା ନ୍ୟୁଜ୍। ହ୍ୟାଲୋ, ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ଓଡ଼ିଶାରେ ସାଇକ୍ଲୋନ୍ ମୋନ୍ଥାର ବ୍ୟାପ୍ତ ତାଲିକା ହିସାବରେ ସତର୍କତା ଜାରି। ସାତଟି ଜିଲ୍ଲାକୁ ଲାଲ ରାଶି ତୀବ୍ର ଓ ନଅଟିକୁ ହଳଦିଆ ରାଶି ମଧ୍ୟମ ଭାବରେ ଚେତାବନୀ ଜାରି ହୋଇଛି। ଏହାକୁ ନେଇ ଓଡ଼ିଶା ଭ୍ରମଣ ଯାତ୍ରାକୁ 31 ଅକ୍ଟୋବର ପର୍ଯ୍ୟନ୍ତ ବାତିଲ କରିବାକୁ ପର୍ଯ୍ୟଟନ ବିଭାଗ ସୁପାରିଶ କରିଛି। 50,000 ଲୋକଙ୍କୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବେଦାନ୍ତ ଗ୍ରୁପ 1 ଲକ୍ଷ କୋଟିର ନିବେଶ କରିବାକୁ ଯୋଜନା। ଫେରୋ ଆଲୟ ଉଦ୍ୟମ, ଆଲୁମିନିୟମ ପାର୍କ ଓ 1 ଲକ୍ଷ କାର୍ଯ୍ୟସୂଚୀ ନିର୍ମାଣ ହେବ। ପରବର୍ତ୍ତୀ ଖବର, ଇଣ୍ଡିଆ ମେରିଟାଇମ୍ ୱିକ୍ 2025ରେ ଓଡ଼ିଶାର ନ୍ୟାସନାଲ୍ ୱାଟରୱେଜ୍ 5 ଓ ୱାଟରୱେଜ୍ 64 ଚାଲୁ କରିବା ପାଇଁ ଏମ୍ଓୟୁ ସହିତ ସାହାଯ୍ୟ ଚୁକ୍ତି ହେଲା। ଏହା ଭାରତ ଓଡ଼ିଶାର ନଦୀ ଜଳପଥ ସଂଯୋଗ। ପରବର୍ତ୍ତୀ ଖବର, ଓଡ଼ିଶାରେ ଅପରେସନ୍ ପ୍ରହାର ନାମକ ଦୁଇ ସାପ୍ତାହିକ ମାସିକ ଦ୍ରବ୍ୟ ଉଦ୍ୟମ ଆରମ୍ଭ। ମାଦକ ଦ୍ରବ୍ୟ ତତ୍କାଳିକ ବିକ୍ରୟ ଓ ତାଲସା ନେଟୱାର୍କ ବିନାଶ କରିବା ପାଇଁ। ପରବର୍ତ୍ତୀ ଖବର, 2025ରେ କଟକରୁ ଧର୍ମ ଆଧାରିତ ହିଂସା ଦର୍ଶନୀୟ ପୂଜା ପାର୍ବଣ ଶେଷରେ ଆୟୋଜିତ ମିଳନକ୍ରମ ଓ ପ୍ରତିରୋଧ ଓ ଅନ୍ତର୍ଜାଳ ନିଷେଧ ଘୋଷଣା।